ଆଜି ଆମେ ଚନ୍ଦ୍ରମରେ ଏଇ ଗଛ ପୂରା 12 ଘଣ୍ଟା ସର୍ଭାଇଭ୍ କରିବୁ। ମାନେ ସର୍ଭାଇଭ୍ କରିବା ପାଇଁ ଖାଲି ଗୋଟେ ପାଣି ବୋତଲ ଆଉ ସକାଳୁ ବର୍ଷା ପଡ଼ିଲା, ସେଥିପାଇଁ ମୋବାଇଲ ଫୋବାଇଲ ଓଦା ନ ହେବା ପାଇଁ ଛତାଟା ଆଣିଛୁ। ମାନେ ଏବେ ଟାଇମ୍ ଅଛି ମାନେ 8ଟା ପାଖାପାଖି, 8ଟା କି 9ଟା ପାଖାପାଖି ହେଇଛି। ଧର 8:30 ହେଇଛି, ମାନେ ଆପଣ ରାତି 8:30 ଯାଏ ରହିବୁ। ଦେଖନ୍ତୁ ମାନେ ଏଇ ଗଛ ପୁରା ଆମେ ଗୋଟେ ଭାଡ଼ି ରଙ୍ଗ ବନେଇଥିଲୁ ବସିବା ପାଇଁ, ୟାପରେ ବସି ମାନେ ପୁରା 12 ଘଣ୍ଟା ରହିବୁ। ତ ଆପଣ ମାନେ ଖାଲି ଆଜିର ପାଗଟା ଖାଲି ଦେଖନ୍ତୁ, ମାନେ ସକାଳୁ ପୁରା ଠୋପେ ଠୋପେ ବର୍ଷା ଦେଖନ୍ତୁ, ଖାଲି ବିଲରେ ଖାଲି ଦେଖନ୍ତୁ କ'ଣ ପାଣି ହେଇଛି। ଦେଖନ୍ତୁ ଆମ ଏଇ ଗଛଟା ପୁରା ଏଇ ଦେଖନ୍ତୁ ଭାଡ଼ି ବନେଇଥିଲେ, ଦେଖନ୍ତୁ ପୁରା ଏଇଟା ଅଛି ଭାଡ଼ିଟା କିଛି। ତ ୟାର ପୁରା ଆଜି ପୁରା 12 ଘଣ୍ଟା ରହିବୁ। ଚ୍ୟାଲେଞ୍ଜଟି ଷ୍ଟାର୍ଟ କରିବା ତ। ଚ୍ୟାଲେଞ୍ଜ ମାନେ କିଛି ମଜାଦାର ବନେଇବା ପାଇଁ ଆମେ ଏଠି ବସି ମାନେ କିଛି ଗେମ୍ ଖେଳିବୁ। ଏଇକ୍ଷଣି ତୋର ଯେମିତି ଛୁଆବେଳେ ଖେଳନ୍ତି ଗୋଟେ ଗେମ୍ ନା କହନି? ଶୁଆ ଉଡ଼ ପାରା ଉଡ଼। ସେଟା କେମିତିଆ? ଏଇ ହାତ ଦେଖିବ ଯିଏ ଯଦି ନ ଚାଲନ୍ତୁ ମାନେ ସେ ଗେମ୍ଟାକୁ ଖେଳିବା, ଦେଖିବା କେତେ କ'ଣ ମଜା ହେଉଛି। ମାନେ ଏବେ ପୁରା ଅଧଘଣ୍ଟେ କମ୍ପ୍ଲିଟ୍ ହେଇଗଲାଣି। ତ ଆମେ ସେତେବେଳେ ବସୁଛୁ, ମାନେ ଆସି 9ଟା କି 9:10 ହେଲାଣି। ତ ଦେଖିବା ଆମେ କ'ଣ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିପାରିମୁ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ପୁରା ଦେଖିବେ। ତ ଏବେ ଆମେ ଗେମ୍ଟା ଷ୍ଟାର୍ଟ କରିବା। ଏଇନେ ଶୁଆ ଉଡ଼, ଛେଳି ଉଡ଼, ପାରା ଉଡ଼, ବୋଇଚଢ଼େଇ ଉଡ଼, ଗାଈ ଉଡ଼। ତ ଯେମିତିକି ଗାଈ ତ ଉଡ଼େନି, ମୁଁ ଯେମିତି ହାତ ଉଠେଇ ଦେଇଛି, ସିଏ ମୋତେ ମାରିବ ମୋ ହାତକୁ। ଧୀରେ ଧୀରେ ମାରିବୁ। ଦେଖନ୍ତୁ ଗୋଟେ ସଟ୍ ମାରିଦେଇଛି, ପୁରା ବେଶୀ ମାରିପାରିବୁନି, ବେଶୀ ମିସ୍ ହେଇଗଲା। ଏବେ ମୋ ପାଳି, ଏବେ ମୁଁ ଡାକିବି। ଶୁଆ ଉଡ଼, ପାରା ଉଡ଼, ଗାଈ ଉଡ଼, ଛେଳି ଉଡ଼। ତ ଆମେ ଦି ଜଣ ହାତ ଉଠେଇଛନ୍ତି, ମାନେ ତୁ ମାରିପାରିବୁ, ମୁଁ ମାରିପାରିବିନି। ଆଉ ଥରେ ମୁଁ କହିବି। ଶୁଆ ଉଡ଼, ପାରା ଉଡ଼, ଗାଈ ଉଡ଼, ଛେଳି ଉଡ଼, କଜଳପାତିଆ ଉଡ଼। ହାତ ଦେଖା। ଦେଖନ୍ତୁ ସିଏ ଏଥର ହାତ ଉଠେଇଛି। ଦି ହାତ ଦେଖ, ବାଜିଛି ଗୋଟେ ସଟ୍, ଦିଟା। ଖାଲି ରିଆକ୍ସନ ଖାଲି ଦେଖନ୍ତୁ, 3ଟା। ଆହୁରି ଦେଖା, 4ଟା। ନା ଦେଖା, ଚିଟିଂ କରୁଛି। ଦେଖା 4ଟା ହେଲା। ଆହୁରି 5ଟା। ପକେଇ ଲାଷ୍ଟ କ'ଣ ଯିଏ ହାତରେ ମାରି ପରେ 6ଟା, 7ଟା, 7ଟା। ଦେଖନ୍ତୁ ବା ରାଗି ପୁରା ନିଆଁ ହେଇଲାଣି, କିଛି କରି ହଉନି, ଆଉ କାନ୍ଦୁ ନାହିଁ। 7ଟା, 8ଟା ନା 6ଟା ସ୍ଲୋ ମାରିବା ହେଲା। 9ଟା, 10ଟା। ଇଏ ହବନି, ତୁ ମୁଠା କରିପାରିବୁନୁ। 11ଟା। ତ ମାନେ 12ଟା ଆଉ 3ଟା ମାରି ଛାଡ଼ିଦେବାକୁ। 13ଟା, 14ଟା, 15ଟା ହେଇଗଲା ଯେମିତି। ଦେଖନ୍ତୁ ତା ରିଆକ୍ସନ କ'ଣ। ଆଉ ଖେଳିବା ନା? ତଳେ ଯାଇ ପଡ଼ିବ। ତ ପୁରା ଏଇରକମ ଦିନ କରିକି ଆମକୁ ସର୍ଭାଇଭ୍ କରତେ ପଡ଼ିବ। ଦେଖିବା କ'ଣ ହେଉଛି। ସବୁ ଅଧଘଣ୍ଟେ କମ୍ପ୍ଲିଟ୍ ହେଇଛି। ଏଇ ଦେଖନ୍ତୁ, ମାନେ ଏବେ ଜଷ୍ଟ ବର୍ଷା ପକେଇକି ଗଲା। କ୍ୟାମେରାଟା ଅନ୍ କରିପାରିଲିନି, ବର୍ଷା ପଡ଼ିଲା, ତା ମୋବାଇଲ ଓଦା ହେଇଯିବ ବୋଲି ସେଥିପାଇଁ କ୍ୟାମେରାଟା ଅନ୍ କରିପାରିଲିନି। ଦେଖନ୍ତୁ ମାନେ ଜଷ୍ଟ ବର୍ଷା ପକେଇଗଲା। ମାନେ ବର୍ଷାଟା ସକାଳୁ ତ ଉଠେଇ ରହୁଛି, ମାନେ ସକାଳୁ ପକାଉଥିଲା, ଏବେ ଆଉ ପକାଉ ନାହିଁ। ଏବେ 2 ଘଣ୍ଟା ପୁରା କମ୍ପ୍ଲିଟ୍ ହେଇଯାଏ ଚ୍ୟାଲେଞ୍ଜର। ଆଉ ରହିଲା 10 ଘଣ୍ଟା। ଦେଖିବା କେତେ ସମୟ ଆମେ ଏହାପରେ ସର୍ଭାଇଭ୍ କରିପାରୁଛୁ।
ଏବେ ପୁରା 3 ଘଣ୍ଟା କମ୍ପ୍ଲିଟ୍ ହେଇଯାଇଛି ଆଉ ଯେତିକି ବାକି ଘଣ୍ଟା ରହିଲା ପୁରା କମ୍ପ୍ଲିଟ୍ କରିକି ଯିବୁ। ବର୍ଷା ବି ଠୋପେ ଠୋପେ ପକଉଛି ପୁରା ମଜା ଆସୁଛି ଅଲଗା ପ୍ରକାର ମାନେ କିଛି ଖାଇବା ଜିନିଷ ଆଣିତେ ଭୁଲି ଯାଇଥିଲା ତା ଖାଇ ହଉନି କିଛି। ପାଣି ବୋତଲ ପେଟ୍ରୋଲ ଯୋଉଥିଲା ମଶା ଧରିଲାଣି। ସେ ପାଣି ବୋତଲ ବି ତଳୁ ଖସି ପଡ଼ିଲା ପୁରା ନୁଙ୍ଗୁରା ହେଇଗଲା ବୋତଲଟା। କିସ କରିବା ଏଇରକମ ବି ରହିତେ ପଡ଼ିବ ଆଉ। ଯେମିତି ଯେମିତି ମାନେ ସମୟ ପଡ଼ୁଛି ଆମେ ସେତେ ବୋର୍ ଲାଗୁଛି ନା ମାନେ ବସିତେ ଏପରି ଇଚ୍ଛା ନାହିଁ କଣ କରିବା ଯଦି ଚ୍ୟାଲେଞ୍ଜ ନେଇତେ ମାନେ ବସିତେ ପଡ଼ୁଛି। ଭୋକ ଲାଗିଲାନି ଜୋରସେ ଶସ୍ତ ବି ଲାଗିଲାନି ଯୋଉ ଗୋଟେ ପାଣି ବୋତଲ ଆଣିଥିଲେ ସେ ବି ତା ତଳକୁ ଖସି ପଡ଼ିଲା ଏଇ ଦେଖନ୍ତୁ ଏଇ ଯୋଉ ଫାଙ୍କା ନା ଏଇପଟେ ଏଇ ଗଡ଼େ ଥିଲା ତା ଏଇପଟେ ହେଇ ତଳକୁ ଖସି ପଡ଼ିଲା ଭୋକ ଜୋରସେ ଲାଗିଲାଣି। ଯେମିତି ବା ଟାଇମ୍ ବଢୁଛି ମାନେ ବୋର୍ ବି ଲାଗୁଛି ପୁରା ଅଲଗା ପ୍ରକାର। ପବନ ଦଉଛି ପୁରା ଶୋଇ ପଡ଼ିବା ହେଲା। ତ ଏବେ ଟାଇମ୍ ଆସିଲା 2:01 ବାଜିଲାଣି ମାନେ ନିଦ ବି ମାଡ଼ିଲାନି ଚାଲ ଶୋଇ ପଡ଼ିବା। ଦେଖନ୍ତୁ ଏପଟେ ଚନ୍ଦୁ ଶୋଇ ପଡ଼ିଛି ଏପଟରେ ମୁଁ ଶୋଇଛି ମାନେ ନିଦ ବି ମାଡ଼ିଲାନି 1 ହେଲାଣି ଭୋକ ଯୋଉ ରେଟରେ ଆପଣ କୁହନ୍ତୁନି ପୁରା ଅଲଗା ପ୍ରକାର ଭୋକ ଲାଗିଲାଣି। ନିଦ ମାଡ଼ିଲା ମୁଁ ଯାଉଛି ଶୋଇମି ଏବେ ଶୋଇ ସାରି ଦେଖାହବା ଆଉ କେତେ ସମୟ ଯାଏଁ ନିଦ ହଉଛି କମ୍ପ୍ଲିଟ୍। ଆପଣ ମାନେ ଦେଖନ୍ତୁ ମାନେ ଚନ୍ଦୁ ଦେଖନ୍ତୁ ସେଇ ଡାଳୁ ଗଲାଣି ସେଇଠି ବସିବା ପାଇଁ। ଏଠି କେତେ ବସି ବସି ବୋର୍ ଲାଗେ ପାଖାପାଖି 3-4 ଘଣ୍ଟା ହେଲାଣି ଏଠି ବସିଛୁ ଏରି ଉପରେ ଖାଲି। ଏଇ ଉପରୁ ଚଢିଲାଣି ସେଇ ବାଟେ ଚଢିଗଲୁ। ଦେଖନ୍ତୁ ଉପରକୁ ଚଢିଗଲାଣି ମୁଁ କିଷ କରିବି ଛତା ଖାଲିଟା ଯା ଛତା ନେଇକି ଆସିଲେ ବର୍ଷା ତ ପକଉନାହିଁ। ଏବେ ଚ୍ୟାଲେଞ୍ଜକୁ ପୁରା 6 ଘଣ୍ଟା କମ୍ପ୍ଲିଟ୍ ହେଇଗଲା ଦେଖନ୍ତୁ ଏପଟେ ଚନ୍ଦୁ ବସିଛି ମୁଁ ବି ବସିଛି ଆଉ ରହିଲା ବାକି 6 ଘଣ୍ଟା। ମାନେ ଆପଣ କହିପାରିବେନି ମାନେ ଏତେ ଜୋରସେ ଭୋକ ଲାଗିଛି ଆଉ ଶୋଷ ବି ଲାଗିଲାଣି ୟାର ପାଇଁ ସବୁ ହେଲା ସବୁ ପାଣି ତଳେ ଗଜାଲା। ପୁରା 6 ଘଣ୍ଟା କମ୍ପ୍ଲିଟ୍ ହେଇଗଲାଣି ଆଉ ରହିଲା 6 ଘଣ୍ଟା ଦେଖାଯିବ ଆଗକୁ କଣ ହଉଛି ଆମେ ଏବେ ଆମେ ଟାଇମ୍ ପାସ୍ ପାଇଁ ମାନେ କିଛି ପ୍ରଶ୍ନ ପଚରା ପୁଚରି ହବ ମାନେ IPL ବିଷୟରେ IPL କ୍ରିକେଟ ବିଷୟର ସେ ମତେ ପଚାରିବେ ମୁଁ କହିବି ପଚାର। ତୁ ପଚାର ଫାଷ୍ଟ। ହଉ ତୋ ଫେବରାଇଟ୍ ଟିମ୍ କୋଉଟା? RCB। RCB ର ଫୁଲ୍ ଫର୍ମ କଣ? ମୁମ୍ବାଇ। କଣ ଦେଖନ୍ତୁ ସାଙ୍ଗମାନେ ମାନେ କହିଲା ଫେବରାଇଟ୍ ଟିମ୍ RCB ର ଫୁଲ୍ ଫର୍ମ ଜାଣିନାହିଁ। ହଉ ଜାଣିଛି। କହନି। ଜାଣିନାହିଁ। ମୁଁ କହୁଛି ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ମତେ ଓ ଗୋଟେ ରୟାଲ ପଚାରେ ଚ୍ୟାଲେଞ୍ଜ ବାଙ୍ଗାଲୋର ମୁଁ ଜାଣିଥିଲି। ବାଙ୍ଗାଲୋର ମତେ ଗୋଟେ ପଚାରେ। ତୋର କୋଉ ଟିମ୍ ଫେବରାଇଟ୍? ମୋର MI। MI ର ଫୁଲ୍ ଫର୍ମ କଣ? ସେମ୍ କୋଶ୍ଚିନ୍ ମତେ ପଚାର ମୁଁ ଜାଣିନାହିଁ। ମୁଁ ଜାଣିନି ମୁମ୍ବାଇ ଇଣ୍ଡିଆନ୍ସ ଇଣ୍ଡିଆନ୍ସ ଓ CSK ର ଫୁଲ୍ ଫର୍ମ କଣ? CSK ଚେନ୍ନାଇ ସୁପର କିଙ୍ଗ ଫୁଲ୍ ଫର୍ମ ଛାଡିଦେ କହନି ତ RCB ଗୋଟେ ଭଲ ପ୍ଲେୟାର ନା କହନି ଭଲ ସବୁ ତ ଭଲ ଖେଳନ୍ତି ତଥାପି ତୋ ଫେବରାଇଟ୍ ପ୍ଲେୟାର ନା? ମୋ ଫେବରାଇଟ୍ କିଙ୍ଗ ବିରାଟ କିଙ୍ଗ। ବିରାଟ କିଙ୍ଗ ନା ବିରାଟ କୋହଲି। ବିରାଟ କୋହଲି ହଁ ମୋର ତ ରୋହିତ ଶର୍ମା ଆଉ। ରୋହିତ ଶର୍ମା ଆଉ ସାଙ୍ଗମାନେ ଆପଣଙ୍କର ମାନେ କୋଉ ଟିମ୍ ଫେବରାଇଟ୍ ଆଉ କୋଉ ପ୍ଲେୟାର ଫେବରାଇଟ୍ ଟିକେ କମେଣ୍ଟରେ ମତେ ଜଣେଇଦେବେ ଆଉ। ତ ଏମିତି ଆମେ ପ୍ରଶ୍ନ ପଚାରି ପଚାରି ହମୁ ଏ ଗୋଟେ ହେଲା ଯିଏ ରଙ୍ଗ ଆନ୍ସର ଦବ ସେ 10 ଥର ଖାଇବ ସକାଳୁ ଯୋଉ ହୋଟେଲରେ ମରାମରି ସେ 10 ଥର ଖାଇବ ହେଲା। ହଁ କହନି IPL ଫୁଲ୍ ଫର୍ମ ଟା କହନି? ଟାଟା ଆଇପିଏଲ୍। ବେ IPL ଫୁଲ୍ ଫର୍ମ ଟା କହ? ଟାଟା ଆଇପିଏଲ୍ ତ ଟାଟା ଆଇପିଏଲ୍ କହିଲେ ତା ନା ନେବି ନା କଣ ମୁଁ ଫୁଲ୍ ଫର୍ମ ଟାଟା ମତେ 10 କୋଟି ଟଙ୍କା ଦବ ମୁଁ 10 କୋଟି ଟଙ୍କା ନେବି। ସାର୍ ଭୁଲ ଆନ୍ସର କହିଲେ ହାତଟା ଦେଖେଇଦେ ମୁଁ ବଜେଇ ଦିଏ। ଦେଖି ଫାଷ୍ଟ ଚାନ୍ସ ମିସ୍ ହେଇଗଲା ବେ ଆଉ କିସ ମୁଁ ତ ପଚାରିବି କଣ ଦେଖିଆ ପଚାର? ରୋହିତ ଶର୍ମା ଘର କୋଉଠି? ରୋହିତ ଶର୍ମା ଘର ମୁମ୍ବାଇ କୋଉଠି? କଣ ମୁମ୍ବାଇ ବା। ମୁମ୍ବାଇ ଇଣ୍ଡିଆନ୍ସ ହେନେ ତା ମୁମ୍ବାଇର ଖେଳ ହଉଛି ମାନେ ମୁମ୍ବାଇ ସିଏ ରହିବ। ହଁ ତୁ ଯାହା କହିବୁ ଆଉ। ମୁଁ ତାକୁ କହିବି ତାଙ୍କ ଘର ରାଧା ବୋଲପୁର। ଭୁଲ ଆନ୍ସର ହାତ ଦେଖା। ହଉ ଦେଖ ଖାଲି ଚାନ୍ସ ମିସ୍ ହେଉଛି ଖାଲି ହଉ କାଢିବ CSK ର ତୋର ଫେବରେଟ କିଏ? CSK ଫେବରେଟ୍ ଆୟୁଷ ମିତ୍ରେ। ମୋର କିଏ ଫେବରେଟ୍ ଜାଣିଛୁ? କହ ହେଇଥିବ କିଏ ଆଉ। ଭୁଲ ତ ମୁଁ ଆଉ ଗୋଟେ ଟୁଇଷ୍ଟ ବାଲା ଗେମ୍ ଆଣିନି ଚନ୍ଦୁ ପାଇଁକି ତୁ ଯଦି ଭାରି ପୁରା 7 ଥର ପୁଷ ମାରିଦବୁ
ତତେ ଗୋଟେ ଭଲ ଜିନିଷ ମିଳିବ, ଅଫର ଗୋଟେ ମିଳିବ। ତୁ 7 ମାର ତୋର ମୁଁ ଅଫର ଦେବି। ତୁ ମତେ କଣ ତୁ ଅଫର ମାର। ଦେବୁ? ତୁ ମାର ଆଗର। ଦେଖନ୍ତୁ ମୁଁ ତାକୁ ମାନେ କହୁଛି ମାରିବାକୁ, ସିଏ ମତେ କହିଲା ମାର। ହଉ ମାର, 7 ଥର ମାର। ଭଲସେ ମାର। ମୁଁ ପୁଷକ ଏଇଠି ମାରିଛି। ପୁଷକ କିନ୍ତି ମାରି ଦେଖ। ପୁଷ ମାର 7 ଥର। 7ଟା ମଧ୍ୟରେ କିଏ ଆଣିଲା? 2 3 4 5 6 7। ବେ ପୁଷ ମାରା ଶିଖିନି ନା, ମାର ପୁଷ। ପୁଷକ କିନ୍ତି ମାରନ୍ତି? ଯେ ମାର ପୁଷ ମାର ନା କଣ ଦଣ୍ଡ କଣ ନା କେସ ତାକୁ। ଦଣ୍ଡ ଦଣ୍ଡ। ପୁଷ ମାର 7 ଥର ଯେମିତି ମାରିବୁ ହେଲା। 1 2 ଭାଇ ଏଟା କି ପ୍ରକାର? ବେ ପୁଷ ମାର। ଦେଖ ପୁଷ ମାରତେ କହୁଛି, ପୁଷ ନ ମାରିକି ରୁଲ କାଢୁଛି। ପୁଷ ମାର ପୁଷ। ଦଣ୍ଡ କହିଲ। ହେ ପୁଷ ମାର ବେ। ଆଉ ତା କଣ କହିଲୁ? ପୁଷ ମାର। ଏ ଯୋଉ ମାରୁନି ନା ପୁଷ, ସେକୁ ମାର। 7 ଥର ମାରିବି ହେଲା। ବାବାଲୋ ବାବାଲୋ। ଖାଇ ନାହିଁ ବୋଲି କିଛି ପାଣି ମାଣି ପିଇ ନାହିଁ ବାଚୁନି। ଦେଖନ୍ତୁ ମାନେ ଗୋଟେ ଥର ପୁଷ ମାରତା ହାଲ ମାନେ ଗୋଟେ ଭୁଲ କଥା କହିଦେଇଛି। ମାନେ ଆମ ଚ୍ୟାଲେଞ୍ଜ ଟା ଷ୍ଟାର୍ଟ ହେଇଥିଲା 8:30 ବେଳେ। ମାନେ ମୁଁ ଏବେ ଆସିକି 4:30 4:45 ବାଜିଲାଣି। ମୁଁ ସେତେବେଳେ କହିଲି 6 ଘଣ୍ଟା, ବଟ୍ 6 ଘଣ୍ଟା ନୁହେଁ 7-8 ଘଣ୍ଟା ଆମ ଚ୍ୟାଲେଞ୍ଜ ଟା କମ୍ପ୍ଲିଟ୍ ହେଇଗଲାଣି। ମାନେ ଆଉ 3-4 ଘଣ୍ଟା ଆମେ କମ୍ପ୍ଲିଟ୍ କରିକି ପଳେଇବୁ। ଦେଖନ୍ତୁ ଭୁଲ କହିଥିଲି, ମାନେ ମୁଁ ଟାଇମ୍ ଟା ଦେଖିଥିଲି ତ ସେଥିପାଇଁ ଭୁଲଟା କହିଦେଲି ଆଉ। ତ ଦେଖନ୍ତୁ ମାନେ ଆସି ଦ୍ୱିପହର ମାନେ ବେଳହୁଳି ହେଇଗଲାଣି। ଆପଣ ମାନେ ତ ଦେଖିପାରୁଥିବେ ପାଗ ଗୁଡ଼ା। ଆଉ ସକାଳୁ ଠୋପେ ଟିକେ ବର୍ଷା ପଡ଼ିଲା, ମାନେ ଏବେ ଠୋପେ ଟିକେ ବର୍ଷା ପଡୁନାହିଁ। ଚନ୍ଦୁ ଦେଖନ୍ତୁ ତା ମୁହଁ ପୁରା ଶୁଖି ପୁରା କାଠ ହେଇଗଲାଣି। ମାନେ ପାଣି ଠୋପେ ବି ହେତେବେଳେ ପିଇନ। ଏବେ ଆସି ଟାଇମ୍ ପୁରା 5:15 ହେଇଗଲାଣି। ମାନେ ପୁରା 9 ଘଣ୍ଟା କମ୍ପ୍ଲିଟ୍ ହେଇଗଲାଣି ଚ୍ୟାଲେଞ୍ଜକୁ। ଆଉ ରହି ହଉନି। ଆଉ ଯୋଉ ରେଟ୍ ଭୋକ ଲାଗିଲାଣି, ଶୋଷ ବି ସେଇ ରେଟ୍ ଲାଗିଲାଣି। ଦେଖନ୍ତୁ ଚନ୍ଦୁ ତଳକୁ ଓହ୍ଲେଇ ଆଇଲାଣି, ମୁଁ ବି ଯାଉଛି ପଳେଇବି। ଆଉ ଯଦି ଆପଣ ମାନେ ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ। ବାଏ ବାଏ।